ନମସ୍କାର, ଆଜି ମୁଁ ତିଆରି କରିଛି ମଟରର ପକୋଡ଼ି, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି। ଆଉ ଯଦି ଆପଣମାନେ ଏହାକୁ ଆଗରୁ ଟ୍ରାଏ କରିଛନ୍ତି, ତାହେଲେ ବହୁତ ଭଲ କଥା। ଯଦି ନ ଟ୍ରାଏ କରିଥିବେ, ତ ଏହିପରି ଭାବରେ ମଟରର ପକୋଡ଼ି ଘରେ ପ୍ରସ୍ତୁତ କରନ୍ତୁ। ତା ପାଇଁ ଫାର୍ଷ୍ଟ ଦରକାର ଆମକୁ ମଟର କିଛି, ଯେଉଁଟାକି 1 କପ୍ ବରାବର ମୁଁ ନେଇଛି। ଏବେ ଶସ୍ତା ମିଳୁଛି ମାର୍କେଟରେ। ଚାରୋଟି ଆଳୁ ନେଇଛି, କିଛି ଭୃସଙ୍ଗ ପତ୍ର, ଦୁଇଟା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଏସବୁ ଆପଣଙ୍କ ହିସାବରେ ଆପଣମାନେ ନେଇପାରିବେ। ସବୁକୁ ଛୋଟ ଛୋଟ କାଟି ରଖିଛି। 1 କପ୍ ନେବେ ବେସନ। ଚାଲନ୍ତୁ, ଏବେ ମଟରକୁ ଭଲ ଭାବରେ ଧୋଇ ନେବେ ଆଉ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେବେ। ସେଥିରେ ଆପଣ ମଟର ସବୁକୁ ଢାଳି ନିଅନ୍ତୁ ଆଉ ଏହାକୁ ଦରଦରା ବାଟିକି ରଖି ନିଅନ୍ତୁ। ଏବେ ମୁଁ ଦରଦରା ବାଟି ନେଇଛି। ୟାକୁ ଗୋଟେ ବୋଲ୍ରେ କାଢ଼ି ନେବା। ମଟର ପକୋଡ଼ି ମୁଁ ଏଇଟାକୁ ବି ଫାର୍ଷ୍ଟ ଟାଇମ୍ ତିଆରି କରୁଛି। ବହୁତ ବଢ଼ିଆ ଟେଷ୍ଟି ଲାଗିଲା, ତ ସେଇ ରେସିପି ଆପଣମାନଙ୍କୁ ସେୟାର କରୁଛି। ତ ଏବେ ଆମର ସବୁକୁ ମୁଁ କାଢ଼ି ନେଇଛି, ଯେଉଁଟାକି ମଟର ବଟାଟା, ତାପରେ ଯେଉଁ କଟା ଯାଇଥିବା ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ତା ସାଥି ସାଥି ଆମେ ଯେଉଁ ଧନିଆ ପତ୍ର ଛୋଟ କଟା, ସବୁକୁ ଆମେ ଗୋଟେ ଜାଗାରେ ମିଶାଇକି ରଖିନେବା। ଏବେ ସବୁକୁ ଆମେ ଏକାଠି କରିନେଲେ। ଏବେ ଚାଲନ୍ତୁ, ଆଳୁ ଯେଉଁ ଚାରିଟା ଆମେ ନେଇଥିଲେ, ତାକୁ ଆମେ ସବୁଠାରୁ ବଡ଼ ଥିବା ହୋଲ୍ରେ ଗ୍ରେଟ୍ କରିନିଅନ୍ତୁ। ଆପଣ ନ କାଟିକି ଏମିତି ଗ୍ରେଟ୍ କରିକି ପକାଇଲେ, ଆଳୁ ଯେଉଁ ସ୍ଲାଇସ୍ ହେବ ଛୋଟ ଛୋଟ, ସିଏ ଯେତେବେଳେ ଫ୍ରାଏ ହେବ, ସେଇଟା ବହୁତ କ୍ରିସ୍ପି ଲାଗିବ। ଏବେ ଦେଖନ୍ତୁ, ସବୁକୁ ମୁଁ କରିନେଇଛି ଗ୍ରେଟ୍। ଟିକେ ମୋଟାଳିଆ ରହିବ, ତ ଖାଇବାକୁ ପକୋଡ଼ି ବହୁତ ଟେଷ୍ଟି ଲାଗିବ। ତ ଆମେ ସବୁ ଗ୍ରେଟ୍ କରିସାରିଲା ପରେ ଭଲ କରି ଆପଣମାନେ ଧୋଇ ନିଅନ୍ତୁ। ଧୋଇକି ଏବେ ସବୁ ମିଶାଇଦେବା ଗୋଟେ ଜାଗାରେ। ଏବେ 1 ଇଞ୍ଚର ଅଦା, ଯେଉଁଟାକି ଛୋଟ ଗ୍ରେଟର୍ ଆପଣମାନଙ୍କ ଘରେ ଥିବେ, ସେଥିରେ ଗ୍ରେଟ୍ କରି ପକାଇ ନିଅନ୍ତୁ। ଆଉ 1 କପ୍ ଯେଉଁ ବେସନ ରଖିଥିଲେ, ସେଇଟାକୁ ଆମେ ଏବେ ମିଶାଇବା। ଫାର୍ଷ୍ଟ ଆମେ ଯେଉଁଟାକି ଆଳୁ ସାଙ୍ଗରେ ଯେଉଁ ମଟର ଦାନା, ସେଇଟାକୁ ଟିକେ ଭଲ କରିକି ଆପଣମାନେ ହାତରେ ଏମିତି ଚକଟିକି ଭଲ କରିକି ମିଶାଇ ଦିଅନ୍ତୁ। ଏଇଠି ପାଣି ମୁଁ ବିଲକୁଲ ବି ଆବଶ୍ୟକତା ଆପଣଙ୍କର ପଡ଼ିବନି କି ମୋର ବି ପଡ଼ିନଥିଲା। ଚାଲନ୍ତୁ, ଆଗେ ଭଲ କରି ହାତରେ ଏମିତି ଚକଟି ଦେଲେ, ତ ଯେଉଁ ମଏଶ୍ଚର୍ ଅଛି ଆଳୁର ଆଉ ମଟର, ସବୁ ଭଲ କରିକି ମାନେ ସଫ୍ଟ ହେଇଯିବ। ତାପରେ ଆପଣମାନେ ବେସନ ମିଶାନ୍ତୁ ଆଉ ବେସନକୁ ବି ଭଲ କରିକି ଏବେ ଗୋଳେଇ ଦିଅନ୍ତୁ। ପାଣି ଦେବେନି, ଯେହେତୁ ସବୁଥିରେ ମଏଶ୍ଚର୍ ଅଛି, ତ ଆପନେ ଆପ୍ ହିଁ ହେଇଯିବ। ଲୁଣ ସ୍ୱାଦ ଅନୁସାରେ ପକାଇ ନିଅନ୍ତୁ। ତାପରେ ସବୁକୁ ଏମିତି ଗୋଳାଗୋଳି କରିକି ମିଶାଇକି ଆପଣମାନେ ଢାଙ୍କୁଣୀ ଲଗେଇକି କମ୍ ସେ କମ୍ 10 ମିନିଟ୍ ଛାଡ଼ି ଦିଅନ୍ତୁ। 10 ମିନିଟ୍ରେ ଯେଉଁଟା ଆମର ବେସନ ଥିଲା, ସେଇଟା ଟିକେ ଫୁଲିଯିବ ଆଉ ପକୋଡ଼ି ଆପଣଙ୍କର ବହୁତ ବଢ଼ିଆ ଟେଷ୍ଟି ହେବ। ଏବେ ଚାଲନ୍ତୁ, 10 ମିନିଟ୍ ପରେ କାଢ଼ି ନେଇଛି। ତାପରେ ଚାଲନ୍ତୁ, ଏବେ ପକୋଡ଼ି ପ୍ରସ୍ତୁତ କରିବା। ପକୋଡ଼ି ପ୍ରସ୍ତୁତ କରିବାକୁ ଆପଣଙ୍କର ଗୋଟେ ଟ୍ରିକ୍ ଆପଣମାନେ ଏଇଠି ୟୁଜ୍ କରିବେ। ତ ହାଲକା ହାଲକା ଭାବରେ ପକୋଡ଼ିରୁ କିଛି କିଛି ନିଅନ୍ତୁ, ସେଇଟାକୁ ଆପଣମାନେ ତେଲରେ ଫ୍ରାଏ କରନ୍ତୁ। ଅଳ୍ପ ଟିକେ ଟିକେ ନିଅନ୍ତୁ, ଯେଉଁଟାକି ହାଲୁକା ଭାବେ ନେବେ, ଜମା ଦାବିବେନି, ଯେଉଁଟାକି ଖୋଲା ଖୋଲା ପକୋଡ଼ି ଆପଣଙ୍କର ବନିବ ଆଉ ଯେଉଁଟାକି ବହୁତ କ୍ରିସ୍ପି କ୍ରଞ୍ଚ ବି ଆସିବ। ଯେତିକି ଆମର ଗୋଟେ ଥରକରେ ଆସିବ ଗୋଟେ ବ୍ୟାଚ୍ରେ, ସେତିକି ଆପଣମାନେ ପକାଇ ନିଅନ୍ତୁ। ତାପରେ ଆପଣମାନେ ଦେଖନ୍ତୁ, କେତେ ବଢ଼ିଆ ପକୋଡ଼ି ଆମର ଫ୍ରାଏ ହେଇ ମାନେ ହେଇଗଲାଣି ଅଧାରୁ ଅଧିକ। ଆପଣ ସେଇ ହିସାବରେ ଆପଣମାନଙ୍କର ଯେତେ ପକୋଡ଼ି ହେବ, ସବୁ ଆପଣମାନେ ଫ୍ରାଏ କରିକି କାଢ଼ି ନିଅନ୍ତୁ। ଏବେ ଆମର ପକୋଡ଼ି ହେଇଗଲା। ମୁଁ ପାଖରୁ ଆପଣଙ୍କୁ ଦେଖାଉଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ଚାଲନ୍ତୁ, ପ୍ଲେଟ୍ରେ କାଢ଼ି ନେବା ସବୁକୁ। ଯଦି ଆପଣଙ୍କ ପାଖରେ ବେଶୀ ମାନେ ମଟର ମିଳୁଛି, ମୋ ପାଖରେ ଟିକେ କମ୍ ମଟର ଏଠି ଆସେନି, ତ ସେଇ ହିସାବରେ ମୁଁ କମ୍ ୟୁଜ୍ କରିଛି। ତ ଆପଣ ଚାହିଁଲେ ଆହୁରି ବେଶୀ ମଟର ସହିତ ବି ତିଆରି କରିପାରିବେ। ଏବେ ଦେଖନ୍ତୁ, କେତେ କ୍ରଞ୍ଚି ହେଇଛି ଆଉ କ୍ରିସ୍ପି ବି। ଆପଣମାନଙ୍କ ଘରୁ ଯଦି କେହି ଗେଷ୍ଟ ଆସୁଛନ୍ତି, ତାହେଲେ ବି ସେମାନଙ୍କୁ ଏଇ ମଟର ପକୋଡ଼ି ତିଆରି କରିକି ଖାଇବାକୁ ଦିଅନ୍ତୁ। ସେମାନେ ବି କି ବହୁତ ପସନ୍ଦ ଆସିବ, ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ। ରେସିପି ଭଲ ଲାଗିଥିଲେ ଚ୍ୟାନେଲକୁ ମୋର ସେୟାର, ଲାଇକ୍ କରିବେ। Thanks for watching.